नमस्कार सुप्रभात आम कार्यक्रम भाग्य भविष्य लाइफ को स्वागत मुस्मिता तेज गत सप्ताह पर आज पुणि थे नुआ सप्ताह आरंभ हो नुआ सप्ताह में नुआ विषय वस्तु सहित आम पुणि थे आसीचु तेज सब सप्ताह पर आज आम सहित अच्छा ज्योतिपति डॉक्टर राजकिशोर पाणी तेज से आपको स्वागत जानवे कार्यक्रम को तेज गत सप्ताह में बैंकिंग एग्जाम को लेकिन आलोचना करूँ आज आलोचना विषय वस्तु जो देखा बर्तमान आम शिक्षा वृत्ति चाकरी वाणिज्य सब को लेकिन आलोचना करूँ तेज शिक्षा क्षेत्र में आमको अनेक परिश्रम करा पड़ता है अनेक परीक्षा देवाक पड़ता है ସେଥିମଧ୍ୟରୁ ଏକ ସମ୍ମାନଜନକ ଚାକିରି ହେଉଛି ପୋଲିସ ସର୍ଭିସ ଆଉ ସେଥିରେ ପରୀକ୍ଷା ପାଇଁ ବି ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ ତା ସହିତ ଭାଗ୍ୟ ମଧ୍ୟ ସେତିକି ସାଥ ଦେବା ଦରକାର ତ ପୋଲିସ ସେବାକୁ ନେଇକି ପୋଲିସ ସର୍ଭିସରେ ପରୀକ୍ଷାକୁ ନେଇକି ଯାହା ସବୁ ପ୍ରଶ୍ନ ରହିଛି ଆପଣମାନେ ସେ ପ୍ରଶ୍ନ ରଖିପାରିବେ ସେ ବିଷୟରେ ଆମେ ଆଲୋଚନା କରିବା ତେବେ ସ୍କ୍ରିନରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରିପାରିବେ ଆଉ ତା ସହିତ ଜୁମ୍ ଆପ୍ରେ ମଧ୍ୟ ଆପଣ ଆମ ସହିତ କନେକ୍ଟ ହୋଇପାରିବେ କମେଣ୍ଟ ସେକ୍ସନରେ ମଧ୍ୟ ଆପଣ ଆମକୁ ପ୍ରଶ୍ନ ରଖିପାରିବେ ତେବେ ବର୍ତ୍ତମାନ ଫାର୍ଷ୍ଟ କଲର୍ ଅଛନ୍ତି ଆମ ସହିତ କଟକରୁ ସୀମା ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମ କମ୍ ପ୍ରଶ୍ନ ରହିଛି ରଖନ୍ତୁ ଆଉ ଜନ୍ମ ତାରିଖ ସ୍ଥାନ ସମୟ କୁହନ୍ତୁ ହ୍ୟାଲୋ ନମସ୍କାର ଆଜ୍ଞା ମ୍ୟାଡମ ନମସ୍କାର ମୋ ପୁଅ ବିଷୟଟି ଜାଣିବା ପାଇଁ ଚାହେଁ ଆଜ୍ଞା ତାଙ୍କର ଜନ୍ମ ତାରିଖ ସ୍ଥାନ ସମୟ କୁହନ୍ତୁ 29/10/1990 ଆଜ୍ଞା ତାଙ୍କ ସମୟ 28 ରାତି 1:20 ସ୍ଥାନ କଣ ଥିଲା ମ୍ୟାଡମ ସ୍ଥାନ ଯାଜପୁର ସିଂହ ଲଗ୍ନ କୁମ୍ଭରାଶି ଆଉ ସିଏ ଏକ୍ଜାମ ଦେଇଛି ଓଏସ୍ଟା ଦେଇଥିଲା ପ୍ରିଲିମିନାରୀ ପାଇଛି ପାଇଛି କଣ କେବେ ଆଉ ବିଟେକ୍ ପରେ କୋଚିଂ ନେଇଥିଲା ଆଇଏସ୍ ପାଇଁ ଆଉ କେବେ ପାଇବ ଏଇ ଓଏସ୍ଟା ପାଇବ କି କଣ ପ୍ରିଲିମିନାରୀ ପାଇଛି ସାର୍ଙ୍କୁ କହିବେ ଟିକେ କହିବି ଆଜ୍ଞା ଆଜ୍ଞା ଠିକ୍ ଅଛି ଠିକ୍ ଅଛି ଆଜ୍ଞା ହରସ୍କୃତ ଦେଖିବା ଲଗ୍ନ ସିଂହ ଲଗ୍ନ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ଥାର୍ଡ ହାଉସ୍ର ପୋଜିସନ୍ ହେଉଛି ସୂର୍ଯ୍ୟ ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି ବହୁତ ଭଲ ଯୋଗ ସିଭିଲ ସର୍ଭିସ୍ ପାଇଁ ବହୁତ ଭଲ ଯୋଗ 10th ହାଉସ୍ ଦେଖିବା ଆପଣଙ୍କର କ୍ୟାରିୟର ଆପଣଙ୍କର ଜବ୍ ଦେଖିବା 10th ହାଉସ୍ର ଲର୍ଡ଼ ମଧ୍ୟ ଶୁକ୍ର ଆପଣଙ୍କର ଥାର୍ଡ ହାଉସ୍ରେ ସୂର୍ଯ୍ୟ ବୁଧ ସହିତ କଞ୍ଜକ୍ସନ୍ ଅଛି ବହୁତ ଭଲ ଯୋଗ ମଙ୍ଗଳ ମଧ୍ୟ ଆପଣଙ୍କର ଯୋଗ କାରକ ଯେଉଁଟାକି ଆପଣଙ୍କର 4th ହାଉସ୍ 9th ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କର 10th ହାଉସ୍ରେ ବକ୍ରି ହେଇକି ଅଛି ବହୁତ ଭଲ ଯୋଗ ଆପଣଙ୍କର ବର୍ତ୍ତମାନ ସମୟ ଚାଲିଛି ବୃହସ୍ପତିରେ ସୂର୍ଯ୍ୟ ଅନ୍ତର୍ଦଶା ଚାଲିଛି ଆପଣଙ୍କର ବୃହସ୍ପତିରେ ସୂର୍ଯ୍ୟରେ ବୃହସ୍ପତି ଆଗକୁ ଆପଣଙ୍କୁ 30 ଅକ୍ଟୋବର 2020 ପରେ ଆସୁଛି ବହୁତ ଭଲ ସମୟ ବର୍ତ୍ତମାନ ଯାହା ବି ଆପଣ ଏକ୍ଜାମ୍ ଦେଇଛନ୍ତି ଆଗକୁ ବହୁତ ଭଲ ପ୍ରୋସେସ୍ ହେବ ଆପଣ ଦେଖନ୍ତୁ 2020 ଏବଂ 2021 ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ ଡିଜାୟର ଫୁଲଫିଲ୍ ହେବ ଆପଣଙ୍କର କ୍ୟାରିୟର ଆପଣଙ୍କର ଫ୍ୟୁଚର ବହୁତ ଭଲ ରହିବ ଆଜ୍ଞା ତେବେ ଯେମିତିକି ଆମେ ପ୍ରଥମ ପ୍ରଶ୍ନ ମଧ୍ୟ ସେଇ ରିଲେଟେଡ଼ ଥିଲା ପୋଲିସ ସର୍ଭିସକୁ ନେଇକି ଆମେ ଆଲୋଚନା କରୁଛୁ ଏଥିରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ବର୍ଷ ବର୍ଷ ପିଲାମାନେ ପରିଶ୍ରମ କରିଥାନ୍ତି ତେବେ ଯଦି ଜାତକ କିମ୍ବା ରାଶି ଯୋଗ କଥା କହିବା ଜାତକରେ କେଉଁ ହାଉସ୍କୁ ବିଚାରକୁ ନେବା ଆବଶ୍ୟକ ଆଜ୍ଞା ଆଲୋଚନା କରିବା କିନ୍ତୁ ବାଲେଶ୍ୱର ଆଉ ଜଣେ କଲର୍ ଅଛନ୍ତି ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖନ୍ତୁ ଆଜ୍ଞା ନମସ୍କାର କୁହନ୍ତୁ ମ୍ୟାଡାମ ମୋର ପ୍ରଶ୍ନ ଥିଲା କି ମୁଁ ଜାଣିବାକୁ ଚାହୁଁଥିଲି ଜାତକ ବିଷୟରେ ଆଜ୍ଞା ଆପଣ ଜନ୍ମ ତାରିଖ ସ୍ଥାନ ସମୟ କୁହନ୍ତୁ 1995 ଆଉ ଦିନ 2:35 ତାରିଖ କୁହନ୍ତୁ ଜୁଲାଇ 21 1995 ଆଜ୍ଞା ବାଲେଶ୍ୱର ଟାଇମ କହିଲେ ଜୁଲାଇ 21 1995 ଦିନ 2:35 ପ୍ଲେସ୍ କୁହନ୍ତୁ ଜନ୍ମସ୍ଥାନ ବାଲେଶ୍ୱର ପ୍ରଶ୍ନ କୁହନ୍ତୁ ପ୍ରଶ୍ନ ହେଉଛି ଭବିଷ୍ୟତ କ'ଣ ହବ ଆଉ ମାନେ ଏବେ ସବୁବେଳେ ଦେହ ପ୍ରୋବ୍ଲେମ ରହୁଛି ଆଜ୍ଞା ଠିକ୍ ଅଛି ଚାକିରି ବିଷୟରେ ଟିକେ ଜାଣିବାକୁ ଚାହୁଁଛି କ'ଣ ହବ ଗଭର୍ଣ୍ଣମେଣ୍ଟ କି ପାଇବେ ଠିକ୍ ଅଛି ଆପଣ ହରସ୍କୃତ ଦେଖିବା ଆପଣଙ୍କର ଲଗ୍ନ ତୁଳା ଲଗ୍ନ ଲଗ୍ନାଧିପତି ଆପଣଙ୍କର ଶୁକ୍ର ଆପଣଙ୍କର ଭାଗ୍ୟସ୍ଥାନ ପୋଜିସନ୍ ରଖୁଛି ବୁଧ ସହିତ କଞ୍ଜକ୍ସନ୍ ଅଛି ବହୁତ ଭଲ ଯୋଗ ଶୁକ୍ରର ବୁଧର ଯୋଗ ଆପଣଙ୍କର ରହୁଛି ବହୁତ ଭଲ ଯୋଗ କିନ୍ତୁ ଲଗ୍ନରେ ରାହୁର ପୋଜିସନ୍ ରହୁଛି ଆପଣଙ୍କର ମେଷ ରାଶି ଆପଣଙ୍କର ଭରଣୀ ମେଷ 2/1 ଆପଣଙ୍କର ଯେହେତୁ ଚନ୍ଦ୍ର କେତୁ ସହିତ ଯୁକ୍ତ ଅଛି ଟିକେ ଆପଣଙ୍କୁ ମାନସିକ ଅସ୍ଥିରତା ଶାରୀରିକ ଅସୁସ୍ଥତା ମଧ୍ୟ ଲାଗି ରହୁଛି ବର୍ତ୍ତମାନ ସମୟ ରାହୁରେ ବୃହସ୍ପତି ଚାଲିଛି ଆପଣଙ୍କର ରାହୁ ଯେତେବେଳେ ଲଗ୍ନରେ ପୋଜିସନ୍ ରଖୁଛି ବୃହସ୍ପତି ଆପଣଙ୍କର ମଧ୍ୟ ଥାର୍ଡ ହାଉସ୍ 6th ହାଉସ୍ର ବୃହସ୍ପତି 2nd ହାଉସ୍ରେ ପୋଜିସନ୍ ରଖୁଛି ସେଥିପାଇଁ ଆପଣଙ୍କ ହରସ୍କୋପରେ ବର୍ତ୍ତମାନ ଟିକେ ହେଲ୍ଥ ରିଲେଟେଡ୍ ଇସ୍ୟୁ ଆସୁଛି 2022 ଅକ୍ଟୋବର ପର୍ଯ୍ୟନ୍ତ ଏ ସମୟ ଚାଲିବ ଆପଣଙ୍କୁ ଏ ସମୟ ଆପଣଙ୍କୁ ଷ୍ଟ୍ରଗଲ୍ କରିବେ ହେଲ୍ଥ ରିଲେଟେଡ୍ ଆପଣଙ୍କୁ ପ୍ରଫେସନାଲ୍ ଜିନିଷ ନେଇକି ଆପଣ ଷ୍ଟ୍ରଗଲ୍ କରିବେ ବର୍ତ୍ତମାନ ଆଗକୁ ସମୟ 2022 ଅକ୍ଟୋବର ପରେ ପରେ ବହୁତ ଭଲ ସମୟ ଆସିବ ଆପଣ ପ୍ରାଇଭେଟ୍ରେ ଦେଖନ୍ତୁ କିଛି ନା କିଛି ଜବ୍ ଆପଣ ନିହାତି କରିବେ କିନ୍ତୁ ଆପଣଙ୍କ ଫ୍ୟୁଚର୍ ବହୁତ ଭଲ ରହିଛି ଆପଣ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ ଯେଉଁଟାକି ଆପଣଙ୍କ ଭାଗ୍ୟକୁ ଷ୍ଟ୍ରଙ୍ଗ୍ କରିବ ଆପଣଙ୍କର ହେଲ୍ଥ ଏବଂ ଆପଣଙ୍କର କ୍ୟାରିୟର୍ ବହୁତ ଭଲ ରହିବ ଫ୍ୟୁଚର୍ରେ
ଆଜ୍ଞା, ତ ଯେମିତିକି ଆମେ ଆଲୋଚନା କରୁଛୁ ପୋଲିସ ସେବା ପରୀକ୍ଷାକୁ ନେଇକି, ତେବେ ଏଥିରେ କେଉଁ ହାଉସ୍କୁ ବିଚାରକୁ ନେବା ଆବଶ୍ୟକ? ଆଜ୍ଞା, ପୋଲିସ ସେବା ଆଜ୍ଞା ଗୋଟେ ଆପଣଙ୍କୁ ପ୍ରତ୍ୟେକ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଗୋଟେ ପୋଲିସ ସେବା ଇଏ ଆପଣଙ୍କର, ତା ସହିତ ଆପଣଙ୍କୁ ଲ ଆଣ୍ଡ ଅର୍ଡ଼ର୍କୁ କଣ୍ଟ୍ରୋଲ କରିବା, ମେଣ୍ଟେନ୍ କରିବା ପୋଲିସ ସର୍ଭିସର ମୂଳ ଲକ୍ଷ୍ୟ ଆପଣଙ୍କର। ଏହାକୁ ଏଇ ଜିନିଷକୁ ଆମେ ସେମ୍ ଜିନିଷ ଯଦି ଦେଖିବା, ଜାତକରେ ଲଗ୍ନ ଆପଣଙ୍କର ନିଜେ ଇଣ୍ଡିଭିଜୁଆଲ ସିଏ ପୋଲିସ ପାଇଁ ଟ୍ରାଏ କରୁଛି, ଲଗ୍ନକୁ ନିହାତି ଦେଖିବା ଦରକାର, ଲଗ୍ନାଧିପତିକୁ ଦେଖିବା ଦରକାର। ତା ସହିତ ଥାର୍ଡ ହାଉସ ଆମର ଏଫର୍ଟ କେତେ ସିଏ ଏଫର୍ଟ କରୁଛି, ତା'ର କେତେ ଆପଣଙ୍କର ଇଣ୍ଡିଭିଜୁଆଲି କେତେ ତା ଦେହରେ ଇନଭଲ୍ଭ ରହୁଛି, ଏନର୍ଜେଟିକ୍ ଆପଣଙ୍କର ଏନର୍ଜି, ଆପଣଙ୍କର ପ୍ରତ୍ୟେକ ଜିନିଷ ଫିଜିକାଲ ଆପଣଙ୍କର ହେଲ୍ଥ ରିଲେଟେଡ୍ ସବୁ ଜିନିଷ ଥାର୍ଡ ହାଉସର ଦେଖିବା। ତା ସହିତ ସିକ୍ସଥ ହାଉସ ଆପଣଙ୍କୁ ସର୍ଭିସ ବିଷୟରେ ଆମେ ଦେଖିବା, ନାଇନ୍ଥ ହାଉସ ଆପଣଙ୍କର ଭାଗ୍ୟ, ଟେନ୍ଥ ହାଉସ ଆପଣଙ୍କର ଜବ୍ କ୍ୟାରିୟର ଆପଣଙ୍କର, ଟେନ୍ଥ ହାଉସର ଦେଖିବା। ଏହା ସହିତ ଏଇଟ୍ ହାଉସ ଆପଣଙ୍କର ଯାହା ବି ଆପଣ ଇଣ୍ଟେଲିଜେନ୍ସ ସେବାରେ ଯାଉଛନ୍ତି ଏଇଟ୍ ହାଉସକୁ ନିହାତି ଦେଖିବା ଦରକାର। ଜାତକରେ ଆପଣ ଯେତେବେଳେ ଦେଖିବେ ଲଗ୍ନ ଲଗ୍ନାଧିପତି ଥାର୍ଡ ହାଉସ, ଥାର୍ଡ ହାଉସର ଲର୍ଡ, ସିକ୍ସଥ ହାଉସ ସିକ୍ସଥ ହାଉସର ଲର୍ଡ, ଏଇଟ୍ ହାଉସ ଏଇଟ୍ ହାଉସର ଲର୍ଡ, ନାଇନ୍ଥ ହାଉସ ନାଇନ୍ଥ ହାଉସର ଲର୍ଡ ଏବଂ ଟେନ୍ଥ ହାଉସ ଟେନ୍ଥ ହାଉସର ଲର୍ଡକୁ ଯଦି ଆପଣ ଦେଖିବେ, ତାହେଲେ ଆପଣ ଭଲ ଭାବରେ କନଫର୍ମ ହୋଇପାରିବେ, ଆପଣ ପୋଲିସ ସେବାରେ ଯାଇପାରିବେ, ପୋଲିସରେ ଆପଣଙ୍କର କ୍ୟାରିୟର ଆପଣଙ୍କର ଫ୍ୟୁଚର ବହୁତ ଭଲ ରହିବ। ଆଜ୍ଞା, ତେବେ ବଡ଼ମ୍ବା ନରସିଂହପୁର ଆମ ସହିତ ଜଣେ କଲର ଅଛନ୍ତି, ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ, ପ୍ରଶ୍ନ ରଖନ୍ତୁ। ହଁ ସାର୍, ମୁଁ ଝିଅର ଟିକେ ପାଠ ପଢାରେ ଟିକେ ଇଏ ରୁହନ୍ତୁ, ସେଇ କଥାଟା ପଚାରୁଥିଲା। ଆଜ୍ଞା କୁହନ୍ତୁ ତାଙ୍କର। ଆଜ୍ଞା, ତାଙ୍କ ଜନ୍ମ ତାରିଖ, ସ୍ଥାନ, ସମୟ କୁହନ୍ତୁ। ଜନ୍ମ ତାରିଖ ହଉଛି 4/5/2004। ହ୍ୟାଲୋ। ଆଜ୍ଞା, 4/5/2004 ଆଠଗଡ଼ରେ ଜନ୍ମ ହେଇଥିଲା। ଆକୁରେଟ ଟାଇମଟା ମନେ ନାହିଁ, ଯଦି 2-4 ଭିତରେ। ଦିନ ନା ରାତି? ଆଜ୍ଞା ଦିନ। ଏକ୍ଜାକ୍ଟ କୁହନ୍ତୁ। ଆଜ୍ଞା ଏକ୍ଜାକ୍ଟ ଟାଇମଟା ଆଜ୍ଞା ମନେ ନାହିଁ, 2-4 ଭିତରେ। 2-4 ହେଲେ ଆଜ୍ଞା ଲଗ୍ନ ଚେଞ୍ଜ ହବ। ଆଚ୍ଛା ଆଚ୍ଛା, ଏକ୍ଜାକ୍ଟ କୁହନ୍ତୁ। ଆଜ୍ଞା ଆପଣ ଟିକେ ସମୟ ବୁଝିକି କୁହନ୍ତୁ। ଆପଣ ଲଗ୍ନ କହିଲେ ଜାଣିଛନ୍ତି ନା? ଲଗ୍ନ ଆଜ୍ଞା ଜାଣିନି। ରାଶି କହିଲେ? ରାଶିଟା ତ ସେଠୁ ବାହାର କରିବାକୁ ପଡ଼ିବ, ରାଶିଟା ସେ ସୁଚିତ୍ରା ହିସାବରେ ତ ହଉଛି କୁମ୍ଭ। ଠିକ ଅଛି। ଆଜ୍ଞା, ଆଉ ବହୁତ ପରିଶ୍ରମ କରିଥିଲା କିନ୍ତୁ ଆମେ ଦେଖିଛୁ ଆକ୍ଚୁଆଲି ତାର ପାଠ ପଢାରେ ମନ ରହେନି କି ସେତେବେଳେ ଡିଷ୍ଟର୍ବାନ୍ସ ରହେ। ଏବେ ମାଟ୍ରିକ ପରୀକ୍ଷା ହେଇଥିଲା, ବହୁତ କମ୍ ମାର୍କ ହୋଇଛି, 50%। ସେ ପରିଶ୍ରମ ହିସାବରେ ସିଏ ବି କହୁଥିଲା 80% କଥା, 50%। ଆଉ ଆଗକୁ ସାଇନ୍ସ ପଢିବାକୁ ଚାହୁଁଛି, ପଢେଇବୁ କ'ଣ ସେଇଟା ପଚାରୁଛି। ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା ହରସ୍କୋପ ଦେଖିବା, ଲଗ୍ନ ଆପଣଙ୍କର ସିଂହ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ସୂର୍ଯ୍ୟ ରାହୁ ସହିତ ଯୁକ୍ତ ଅଛି, ସେଥିପାଇଁ ଆପଣଙ୍କୁ ହେଲ୍ଥ ରିଲେଟେଡ୍ ଇସ୍ୟୁ ଆସିବ, ଆପଣଙ୍କର ମାନସିକ ଅସ୍ଥିରତା ମଧ୍ୟ ରହୁଛି। ଆପଣଙ୍କ ଜାତକରେ ଚନ୍ଦ୍ର ଆପଣଙ୍କର ମନ, ତ ଚନ୍ଦ୍ର କେତୁ ସହିତ ଯେତେବେଳେ ଯୁକ୍ତ ଅଛି ଆପଣଙ୍କର ମାନସିକ ସ୍ଥିରତା ରହିବ ନାହିଁ। କିଛି ନା କିଛି ଜିନିଷ ଆପଣ ଯେତେବେଳେ ଟ୍ରାଏ କରୁଛନ୍ତି, ଆପଣ ଏକ୍ଜାମ୍ ଯାଉଛନ୍ତି, ଏକ୍ଜାମ୍ରେ ଆପଣ ଯାହା ବି ପରିଶ୍ରମ କରୁଛନ୍ତି ତାକୁ ଆପଣଙ୍କୁ କରିବା ପାଇଁ, ଆପଣଙ୍କୁ ଏକ୍ଜାମ୍ରେ ତାକୁ ଆଣିବା ପାଇଁ ଆପଣଙ୍କୁ ଅସୁବିଧା ହୋଇଥାଏ। ଚନ୍ଦ୍ର କେତୁର ଯୋଗ ଆପଣଙ୍କ ଜାତକରେ ଅଛି, ସୂର୍ଯ୍ୟ ରାହୁର ଯୋଗ ଅଛି, ଏଥିପାଇଁ ଷ୍ଟ୍ରଗଲ୍ କରୁଛନ୍ତି ବର୍ତ୍ତମାନ। କିନ୍ତୁ ସମୟ ଆପଣଙ୍କର ବହୁତ ଭଲ ଚାଲିଛି, ବୃହସ୍ପତିରେ ଶୁକ୍ର ଆପଣଙ୍କର ଆରମ୍ଭ ହୋଇଛି, 2020 ଅଗଷ୍ଟ 20 ଆପଣଙ୍କର ଆରମ୍ଭ ହୋଇଛି, ବହୁତ ଭଲ ଫ୍ୟୁଚର ରହିବ ଆପଣଙ୍କର। ଗୋଟେ ପ୍ରତିକାର ଆପଣ କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ବଲ୍ ପିନ୍ଧନ୍ତୁ, ଏହା ସହିତ ଆପଣଙ୍କୁ ଗୋଟେ ୟେଲୋ ସଫେର ମଧ୍ୟ ପିନ୍ଧନ୍ତୁ, କାହିଁକି ନା ଆପଣଙ୍କର ଏଜୁକେସନ୍ ରିଲେଟେଡ୍ ପ୍ଲାନେଟ୍ ଟିକେ ୱିକ୍ ଅଛି, ସେଥିପାଇଁ ଆପଣ ଏହି ପ୍ରତିକାର କରନ୍ତୁ, ଫ୍ୟୁଚର ଭଲ ଅଛି, କ୍ୟାରିୟର ମଧ୍ୟ ଭଲ ରହିବ ପିଲା। ଆଜ୍ଞା, ଖୋର୍ଦ୍ଧା ଜଙ୍କିଆର ଜଣେ କଲର ଅଛନ୍ତି, ଆଜ୍ଞା ସ୍ୱାଗତ ଜଣେଇବି ଆପଣଙ୍କ କାର୍ଯ୍ୟକ୍ରମକୁ, କମ୍ ପ୍ରଶ୍ନ ରହିଛି ରଖନ୍ତୁ। ଆଜ୍ଞା ଆଜ୍ଞା କୁହନ୍ତୁ। ଆଜ୍ଞା, ମୋ ନାଁ ହେଉଛି ପୂର୍ଣ୍ଣକୁ, ଭଲ ନାଁ ହେଉଛି ହେମନ୍ତ ଜେନା। ଆଜ୍ଞା, ଆପଣ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କୁହନ୍ତୁ। ଜନ୍ମ ତାରିଖ କହିବାକୁ ପଡିବ? ଆଜ୍ଞା। କେତେବେଳେ ସମୟ? ଆଜ୍ଞା, ଜନ୍ମ ତାରିଖ, ସମୟ, ସ୍ଥାନ କ'ଣ ଥିଲା କହିବେ? ଠିକ ଅଛି, ଆପଣ ନିହାତି ଜନ୍ମ ତାରିଖ, ସ୍ଥାନ, ସମୟ ବୁଝିକି ଆମକୁ କଲ୍ କରନ୍ତୁ, ଆମେ କନସିଡର କରିବା। ଓକେ, କଟକର ଜଣେ କଲର ଅଛନ୍ତି, ଆଜ୍ଞା ସ୍ୱାଗତ ଜଣେଇବି ଆପଣଙ୍କ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖନ୍ତୁ। ହ୍ୟାଲୋ। ଆଜ୍ଞା ମ୍ୟାଡମ। ମ୍ୟାଡମ, 15 ସେପ୍ଟେମ୍ବର 2014। ଆଉ ଥରେ କହିଲେ ମ୍ୟାଡମ? 15 ସେପ୍ଟେମ୍ବର 2014। ଆଜ୍ଞା। ଟାଇମ ହଉଛି 1:25, ସ୍ଥାନ ହଉଛି କଟକ। ଦିନ? ଆଜ୍ଞା ଆଜ୍ଞା, ଦିନ ଦିନ। ପ୍ରଶ୍ନ କୁହନ୍ତୁ। ପ୍ରଶ୍ନ ହଉଛି ତାର ଦେହଟା ଟିକେ ମାନେ ଏମିତି ଥଣ୍ଡା ଏସବୁ ରହୁଛି, ଆଉ ତାର ପାଠ ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ସେ କେମିତି କଣ ପାଠ ପଢିବ?
ଠିକ ଅଛି ମ୍ୟାଡ଼ାମ୍। ହରସ୍କୋପ୍ ଦେଖିବା, ଲଗ୍ନ ଆପଣଙ୍କର ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି 8th ହାଉସ୍ରେ ଆପଣଙ୍କର ଉଚ୍ଚ ଅଛି କର୍କଟ ରାଶିରେ। ତ କର୍କଟ ରାଶି ଆପଣଙ୍କ ହରସ୍କୋପ୍ରେ ଗୋଟେ ଜଳତତ୍ତ୍ୱ ରାଶି, ବୃହସ୍ପତି ଯେତେବେଳେ ଆପଣଙ୍କର ଉଚ୍ଚ ଅଛି ନବାଂଶରେ ଆପଣଙ୍କର ଧନୁ ରାଶିରେ ଅଛି, ବହୁତ ଭଲ ସ୍ୱଭାବ ରହିବ ପିଲାର। ଆପଣଙ୍କର ବୃଷ ରାଶି ମଧ୍ୟ ରୋହିଣୀ ବୃଷ 4/2 ବହୁତ ଭଲ ପିଲାର ସ୍ୱଭାବ ରହିବ, ବହୁତ ଭଲ ଆଟିଚ୍ୟୁଡ୍ ରହିବ। ବର୍ତ୍ତମାନ କିନ୍ତୁ ଜାତକରେ ଦଶା ଚାଲିଛି ମଙ୍ଗଳ ଦଶାରେ, ଶନି ଅନ୍ତର୍ଦଶା ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ, 12th ହାଉସ୍ର ଲର୍ଡ଼, 5th ହାଉସ୍ର ଲର୍ଡ଼ ଆପଣଙ୍କ ଜାତକରେ 12th ହାଉସ୍ରେ ପୋଜିସନ୍ ରଖୁଛି। ଶନି ମଧ୍ୟ ଆପଣଙ୍କ ଜାତକରେ ସେକେଣ୍ଡ ଏବଂ ଥାର୍ଡ ହାଉସ୍ର ଲର୍ଡ଼ ଆପଣଙ୍କ ଜାତକରେ ନେଗେଟିଭ୍ ଟିକେ ରହୁଛି, ଟିକେ ଆପଣଙ୍କ ହେଲ୍ଥ ଉପରେ ପୋଜିସନ୍ ରଖୁଛି। ଶନିର ଦୃଷ୍ଟି ବୃହସ୍ପତି ଉପରେ ରହୁଛି, ଯେଉଁଥିପାଇଁ କିଛି ନା କିଛି ରିଲେଟେଡ୍ ରୋଗ ରହିବ, ପେଟ ରୋଗ ରହିବ, ଥଣ୍ଡା ଅଧିକ ରହୁଛି ପିଲାର, ସବୁବେଳେ କିଛି ନା କିଛି ରୋଗ ତାକୁ ଲାଗିକି ରହୁଛି। ବର୍ତ୍ତମାନ ସମୟ 2021 ଜାନୁଆରୀ ପରେ ପରେ ବହୁତ ଭଲ ଆସିବ, କାହିଁକି ନା ମଙ୍ଗଳରେ ବୁଧ ଚାଲିବ। ଆପଣଙ୍କର 2021 ଜାନୁଆରୀ 2020 ପରେ ପରେ ପିଲାର ହେଲ୍ଥ ବହୁତ ଭଲ ରହିବ, ପିଲାର ପଢ଼ାପଢ଼ି ମଧ୍ୟ ବହୁତ ଭଲ ରହିବ, ପିଲାର ବହୁତ କ୍ୟାରିୟର ବହୁତ ଭଲ ଅଛି। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି ବହୁତ ଭଲ ରହିବ ଫ୍ୟୁଚର ଏବଂ କ୍ୟାରିୟର। ଆଜ୍ଞା, ସମ୍ବଲପୁରରୁ ଆଜି ଜଣେ କଲର୍ ଅଛନ୍ତି। ଆଜ୍ଞା, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ, ପ୍ରଶ୍ନ ରଖନ୍ତୁ, ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। 26/10/1997 କଟକ। ଆଜ୍ଞା, 26 କେତେ କୋଉ ମାସ? ଅକ୍ଟୋବର ମାସ 26/1997 କଟକ। ଆଜ୍ଞା, ସମୟ କୁହନ୍ତୁ। ରବିବାର ରାତି 10:10। ଆଜ୍ଞା, ଠିକ ଅଛି। କଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ କଣ? ପ୍ରଶ୍ନ ହଉଛି ମ୍ୟାଡାମ, ଆକ୍ଚୁଆଲି ବହୁତ ଦିନ ହେଲାଣି ମାନେ ମୋ ମାନସିକ ଚାପ ରହୁଛି ବିଭିନ୍ନ ପ୍ରକାରର, ଆଉ ମୋ ହଜବେଣ୍ଡ ଏବେ ମୋ ସହିତ ଠିକ ସେ ରହୁନାହାନ୍ତି, ତ ମୁଁ ଜାଣିବା ପାଇଁ ଚାହୁଁଛି କି ଏଇ ମାନସିକ ଚାପଟା କେବେ ମୋ ପ୍ରଶାସନ କ୍ଷେତ୍ରରେ ଯିବା ପାଇଁ ମାନେ ସେ ଏକ୍ସାମ ଦେବା ପାଇଁ ଚାହୁଁଛି, ଆଉ ସେଥିରେ ମୁଁ ଉତ୍ତୀର୍ଣ୍ଣ ହେବି ନା ଅଲଗା କୋଉ ବାଟରେ ଗଲେ ଠିକ ହବ? ଆଜ୍ଞା, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଜ୍ଞା, ହରସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ବୁଧ, ଆପଣଙ୍କର ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି 5th ହାଉସ୍ରେ, ବହୁତ ଭଲ ଯୋଗ, ଆପଣ ବହୁତ ସ୍ୱାଭିମାନୀ ରହିବେ, ବହୁତ ପଜିଟିଭ୍ ଆଟିଚ୍ୟୁଡ୍ ମଧ୍ୟ ଆପଣଙ୍କର ରହୁଛି। କିନ୍ତୁ ଆପଣଙ୍କର ରାଶି ପୂର୍ବା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, ଆପଣଙ୍କର ଚନ୍ଦ୍ରଗ୍ରହଣ ହେଇଛି 3rd ହାଉସ୍ରେ, ଚନ୍ଦ୍ର ରାହୁର ଯୋଗ ରହୁଛି, ଯେଉଁଥିପାଇଁ କି କିଛି ନା କିଛି ଷ୍ଟ୍ରେସ୍ରେ ରହିବେ, ଯାହା ବି ଆପଣଙ୍କ ସହିତ କିଛି ଘଟିବ ତାହା ବହୁତ ଦିନ ପର୍ଯ୍ୟନ୍ତ ଆପଣ ତାକୁ ରଖିବେ, ଆଉ ମାନସିକ ସ୍ଥିତି ଟିକେ ଆପଣଙ୍କର ଖରାପ ରହିବ। ବର୍ତ୍ତମାନ ସମୟ ମଧ୍ୟ ଚନ୍ଦ୍ର ଦଶା ଚାଲିଛି, ଚନ୍ଦ୍ରରେ ବୃହସ୍ପତି ଆପଣଙ୍କର ଚାଲିଛି, ଚନ୍ଦ୍ର ଆପଣଙ୍କର ସେକେଣ୍ଡ ହାଉସ୍ର ଲର୍ଡ଼, ଫ୍ୟାମିଲି ହାଉସ୍ର ଲର୍ଡ଼ ଆପଣଙ୍କର 3rd ହାଉସ୍ରେ ରାହୁ ସହିତ ଯୁକ୍ତ ଅଛି, ଫ୍ୟାମିଲି ମଧ୍ୟରେ ଆପଣଙ୍କର ମାନସିକ ମତଭେଦ ରହିବ, ଯେଉଁଟାକି ଆପଣଙ୍କ ବୃହସ୍ପତି ମଧ୍ୟ 7th ହାଉସ୍ ଦେଖିବା ଆପଣଙ୍କର ମ୍ୟାରେଜ୍ ରିଲେସନ୍ସିପ୍ ପାଇଁ 7th ହାଉସ୍ର ଲର୍ଡ଼ ବୃହସ୍ପତି ଆପଣଙ୍କର ନିଜ ଅଛି, ସେଥିପାଇଁ ଟିକେ ଅସୁବିଧା ରହୁଛି। ନବାଂଶରେ କିନ୍ତୁ ବହୁତ ଭଲ ପୋଜିସନ୍ ରଖୁଛି, ଆପଣଙ୍କର ଏତେ ବି ଅସୁବିଧା ରହିବ ନାହିଁ, ଆପଣଙ୍କୁ ବହୁତ ଭଲ ସମୟ ଆସିବ 2022 ଡିସେମ୍ବର ପରେ ପରେ। କିନ୍ତୁ ଆପଣ ଯାହା ବି ଟ୍ରାଏ କରୁଛନ୍ତି ଜବ୍ ପାଇଁ, ସେଥିପାଇଁ ଆପଣ ଦେଖନ୍ତୁ ବ୍ୟାଙ୍କିଂ ରିଲେଟେଡ୍ ଆପଣ କ୍ଲରିକାଲ ଦେଖନ୍ତୁ, ବହୁତ ଭଲ ରହିବ। କିନ୍ତୁ ପ୍ରଶାସନିକ ସେବା ପାଇଁ ଯାଉଛନ୍ତି, ସେଥିପାଇଁ ଟିକେ ଆପଣଙ୍କୁ ଅସୁବିଧା ଟିକେ ଅଛି, ଲେଟ୍ ରହୁଛି। ତ ଆପଣ ବ୍ୟାଙ୍କିଂ ପାଇଁ ଦେଖନ୍ତୁ ବହୁତ ଭଲ ଅଛି, ଫ୍ୟୁଚର ଏବଂ କ୍ୟାରିୟର ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ଆପଣଙ୍କ ହେଲ୍ଥ, ଆପଣଙ୍କର ମାନସିକ ସ୍ଥିତି ଏବଂ ଆପଣଙ୍କର ଜବ୍ ପାଇଁ ଆପଣ ଗୋଟେ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ପାନ୍ନା ପିନ୍ଧିପାରିବେ, ତା ସହିତ ଆପଣ ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ପଲ୍ ପିନ୍ଧନ୍ତୁ, ମଧ୍ୟ ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର କ୍ୟାରିୟର ଏବଂ ମାନସିକ ସ୍ଥିତି। ଆଜ୍ଞା, ପାରାଦୀପରୁ ଜଣେ କଲର୍ ଅଛନ୍ତି। ଆଜ୍ଞା, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ, ପ୍ରଶ୍ନ ରଖନ୍ତୁ। ହ୍ୟାଲୋ, ଆଜ୍ଞା କୁହନ୍ତୁ। ଆଜ୍ଞା, ଠିକ ଅଛି, ଆପଣ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। 1995। ଆଜ୍ଞା ମ୍ୟାଡାମ। ଆଜ୍ଞା, ସମୟ କୁହନ୍ତୁ। ସମୟ ନାମ ତାରିଖ ସକାଳ ନା ସନ୍ଧ୍ୟା? ସନ୍ଧ୍ୟା ମ୍ୟାମ। ଆଜ୍ଞା, ସ୍ଥାନ କ'ଣ ଥିଲା? ପାରାଦୀପ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ? ଆଜ୍ଞା ମ୍ୟାମ। ଆଜ୍ଞା, ଠିକ ଅଛି। ଆଜ୍ଞା, ହରସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପ୍ରେ 8th ହାଉସ୍ରେ ପୋଜିସନ୍ ରଖୁଛି। ଶୁକ୍ର ଯେତେବେଳେ ଲଗ୍ନାଧିପତି ଆପଣଙ୍କର 8th ହାଉସ୍ରେ ପୋଜିସନ୍ ରଖୁଛି, ତା ସହିତ ଆପଣଙ୍କର ବୁଧର କଞ୍ଜକ୍ସନ୍ ରହୁଛି, ଟିକେ ୱିକ୍ ରହୁଛି, ଶନିର ପୂର୍ଣ୍ଣ ଦୃଷ୍ଟିରେ ରହୁଛି ଆପଣଙ୍କ ହରସ୍କୋପ୍ରେ। ଶନି ମଧ୍ୟ 4th-5th ହାଉସ୍ର ଲର୍ଡ଼, ଶନି 6th ହାଉସ୍ରେ ରୋଗସ୍ଥାନ ରହୁଛି, ଶନିର ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ଶୁକ୍ର ଉପରେ ରହୁଛି, ସେଥିପାଇଁ ହେଲ୍ଥରେ କିଛି ନା କିଛି ଅସୁବିଧା ଆପଣଙ୍କୁ ରହୁଛି। ରାହୁରେ ବୃହସ୍ପତି ବର୍ତ୍ତମାନ ଚାଲିଛି, ଆପଣଙ୍କ 2021 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ, ତାପରେ ମଧ୍ୟ ରାହୁରେ ଶନି ଆସିବ ଆପଣଙ୍କ 2023
ତେଇଶ ନଭେମ୍ବର ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ହେଲ୍ଥ ରିଲେଟେଡ୍ ଇସ୍ୟୁ ଆସିବ, ଟିକେ କିଛି ନା କିଛି ଆପଣ ବିଶେଷ କରି ବଡିରେ ପେନ୍ ରହିବ, ହେଲ୍ଥ ରିଲେଟେଡ୍ ଆପଣଙ୍କୁ ଥଣ୍ଡା ଜ୍ୱର ଆପଣଙ୍କୁ ଏସବୁ ଜିନିଷରେ ଲାଗିକି ରହିବ, ଇମ୍ୟୁନିଟି ପାୱାର ଟିକେ କମ୍ ରହିବ ଆପଣଙ୍କୁ ଆଗକୁ। କିନ୍ତୁ 2023 ନଭେମ୍ବର ପରେ ପରେ ବହୁତ ଭଲ ସମୟ ଆସିବ, କାହିଁକି ନା ଭାଗ୍ୟାଧିପତିର ଦଶା ଆସିବ ଆପଣଙ୍କୁ, ସେ ସମୟ ବହୁତ ଭଲ ରହିବ, ଫ୍ୟୁଚର କ୍ୟାରିୟର ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ। ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ଆପଣଙ୍କୁ ଭାଗ୍ୟ ଏବଂ ହେଲ୍ଥ ପାଇଁ ଆପଣ ଗୋଟେ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି 5 କ୍ୟାରେଟର ବୁଧବାର ଦିନ ପିନ୍ଧନ୍ତୁ, ଏବଂ ଗଣେଶଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓଂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମଃ ଜପ କରନ୍ତୁ, 27 ଦୁବ ବୁଧବାର ଦିନ ଗଣେଶଙ୍କ ଉପରେ ଚଢ଼ାନ୍ତୁ, ବହୁତ ଭଲ ରହିବ ଫ୍ୟୁଚର ଆପଣଙ୍କର। ଆଜ୍ଞା, ଭିଡ଼ିଓ କଲ୍ ମାଧ୍ୟମରେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଶମ୍ଭୁନାଥ ବାବୁ, ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ, ପ୍ରଶ୍ନ ରଖନ୍ତୁ। ହ୍ୟାଲୋ, ଶୁଣିପାରୁଛନ୍ତି? ନମସ୍କାର ମ୍ୟାଡ଼ାମ। ଆଜ୍ଞା କୁହନ୍ତୁ। ନମସ୍କାର ମ୍ୟାମ। ଆଜ୍ଞା ନମସ୍କାର, କୁହନ୍ତୁ। ମୋର ଜାଣିବାର ଅଛି ମୋ କ୍ୟାରିୟର ଆଗକୁ କ'ଣ, ମୁଁ ଏବେ ଗୋଟେ ଛୋଟ ଜବ୍ରେ ଅଛି, ଉପରକୁ ଯିବା ପାଇଁ ଚାହୁଁଛି, କିନ୍ତୁ କିଛି ହବ ନାହିଁ। ଆଜ୍ଞା ଠିକ୍ ଅଛି, ଜନ୍ମ ତାରିଖ, ସ୍ଥାନ ଆଉ ସମୟ କୁହନ୍ତୁ ଆପଣଙ୍କର। ଜନ୍ମ ତାରିଖ 12 ଅଗଷ୍ଟ 1991, ଜନ୍ମ ସ୍ଥାନ ନୂଆଗାଁ, ଆଉ ଜନ୍ମ ସମୟ ସନ୍ଧ୍ୟା 6:30। ଆଜ୍ଞା ଠିକ୍ ଅଛି। ରାଶି କ'ଣ କୁହନ୍ତୁ ଆପଣଙ୍କର? ସିଂହ ରାଶି। ପ୍ଲେସ୍ କହିଲେ? ପ୍ଲେସ୍ ନୂଆଗାଁ। ଆଜ୍ଞା ପ୍ରଶ୍ନ କୁହନ୍ତୁ। ତାଙ୍କ ଜବ୍ ବିଷୟରେ ଜାଣିବା ଚାହୁଁଛନ୍ତି। ପ୍ରଶ୍ନ ସାର୍, ଦେଖ ମୁଁ ଛୋଟ ଜବ୍ରେ ଅଛି, ଆଉ ଆଗକୁ କ'ଣ ମୋର କ୍ୟାରିୟର କିଛି ବଢିପାରିବ ନା ନାହିଁ, ଆଉ ମୁଁ ଚାହୁଁଛି କିନ୍ତୁ ପଢାପଢି କରୁଛି, କିନ୍ତୁ ଆଉ ଅନ୍ୟକୁ ଏକ୍ଜାମ୍ ଦଉଛି କିନ୍ତୁ ହଉନାହିଁ। ରାହୁରେ ଶନିରେ ଚନ୍ଦ୍ର ଚାଲିଛି, ଆପଣଙ୍କର ରାଶି ସିଂହ ରାଶି, ଆପଣଙ୍କର ଉତ୍ତରା ଫାଲ୍ଗୁନି ସିଂହ, ଆପଣଙ୍କର 12 ବାଇ ଆପଣଙ୍କର 5, ତ ଆପଣଙ୍କ ହରୋସ୍କୋପରେ ବର୍ତ୍ତମାନ 2021 ଏପ୍ରିଲ ପରେ ପରେ ବହୁତ ଭଲ ସମୟ ଆସିବ। 5 ଏପ୍ରିଲ 2021 ପରେ ପରେ ଆପଣଙ୍କର ହେଲ୍ଥ, ଆପଣଙ୍କର କ୍ୟାରିୟର ଆପଣଙ୍କୁ ବହୁତ ଭଲ ରହିବ, ଯାହା ବି ଜବ୍ କରୁଛନ୍ତି କରନ୍ତୁ, ଆପଣଙ୍କୁ ଭଲ ପୋଜିସନ୍ ମିଳିବ ଆପଣଙ୍କୁ 2021 ଏପ୍ରିଲ ପରେ ପରେ, 5 ଏପ୍ରିଲ 2021 ପରେ ପରେ ଆପଣଙ୍କର ଫ୍ୟୁଚର, ଆପଣଙ୍କ କ୍ୟାରିୟର ବହୁତ ଭଲ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସଫାୟାର ପିନ୍ଧିପାରିବେ, ଯେଉଁଟାକି ଆପଣଙ୍କର ଫ୍ୟୁଚର ଆପଣଙ୍କ କ୍ୟାରିୟର ପାଇଁ ବହୁତ ଭଲ ରହିବ। ଆଜ୍ଞା ନବରଙ୍ଗପୁରରୁ ଜଣେ କଲର୍ ଅଛନ୍ତି, ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, ପ୍ରଶ୍ନ ରଖନ୍ତୁ ଆପଣଙ୍କର। ଆଜ୍ଞା ନମସ୍କାର, କୁହନ୍ତୁ। ମ୍ୟାଡ଼ାମ ମୋର କ୍ୟାରିୟର ବିଷୟରେ ଟିକେ ଜାଣିବାର ଥିଲା। ଆଜ୍ଞା ଠିକ୍ ଅଛି, ଜନ୍ମ ତାରିଖ, ସ୍ଥାନ ଆଉ ସମୟ କୁହନ୍ତୁ ଆପଣଙ୍କର। ହଁ, ଜନ୍ମ ତାରିଖ ହଉଛି 22/10/1991। ଆଜ୍ଞା, ଆଉ ଟାଇମ ହଉଛି 12:41। ହଁ, ରାତି 12:41 ଶୁକ୍ରବାର। କି ବାର କହିଲେ? ଆଜ୍ଞା ଶୁକ୍ରବାର। ଶୁକ୍ରବାର 22/10/1991 ତ? ହଁ। ନାଇଁ ଆଜ୍ଞା, ମଙ୍ଗଳବାର ଆସୁଛି। ଆଜ୍ଞା 22/10/1991 ଶୁକ୍ରବାର? ନାଇଁ ଆଜ୍ଞା, ମଙ୍ଗଳବାର ଆସୁଛି। ମଙ୍ଗଳବାର ଆସୁଛି। ଆଜ୍ଞା, ସ୍ଥାନ କୁହନ୍ତୁ। ଝରିଗାଁ। ଝରିଗାଁ। ଟାଇମ କହିଲେ? ଠିକ୍ ଅଛି, ଟାଇମ 12:41 ଦିନ ତ? ରାତି। ରାତି ରାତି କହୁଛନ୍ତି। ପ୍ରଶ୍ନ କୁହନ୍ତୁ, ଆପଣ ରାଶି କହିଲେ? ମକର ରାଶି ଆସୁନି ଆପଣଙ୍କର, ମୀନ ରାଶି ଆସୁଛି। ଆଜ୍ଞା ଠିକ୍ ଅଛି। ଆଜ୍ଞା ଆପଣ ଜାଣିବାକୁ ଚାହୁଁଛନ୍ତି କିଛି? ହଁ, ମୋ କ୍ୟାରିୟର ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଆଚ୍ଛା ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା ଆପଣଙ୍କର ମୀନ ରାଶି ଆସୁଛି, କନଫର୍ମ ଆପଣ କରିବେ ତାପରେ ଦେଖିବା, ଠିକ୍ ଅଛି। ଆଜ୍ଞା ଠିକ୍ ଅଛି, ହାଇଦ୍ରାବାଦର ଜଣେ କଲର୍ ଅଛନ୍ତି, ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ, ପ୍ରଶ୍ନ ରଖନ୍ତୁ ଆପଣଙ୍କର। ହ୍ୟାଲୋ। ଆଜ୍ଞା ମ୍ୟାଡ଼ାମ ନମସ୍କାର, କୁହନ୍ତୁ। ହଁ ମ୍ୟାଡ଼ାମ ନମସ୍ତେ, ମୋ ନାଁ ତ୍ରିବେଣୀ। ଆଜ୍ଞା, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 23/01/1991। ଆଜ୍ଞା, ଟାଇମ ଦିନ 2ଟା, ପ୍ଲେସ୍ ହେଉଛି ବାଲିଆପାଳ, ବାଲେଶ୍ୱର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ମ୍ୟାଡ଼ାମ ମୋର ଦେହ ଟିକେ ଭଲ ରହୁନି, ଆଉ ଆଗକୁ କେମିତି ରହିବ, କ'ଣ କ୍ୟାରିୟର ଅଛି, ଫ୍ୟୁଚରଟା ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା ଠିକ୍ ଅଛି ଠିକ୍ ଅଛି ଆଜ୍ଞା ଆପଣଙ୍କ ହରସ୍କୋପ୍ ଦେଖିବ ଆପଣଙ୍କର ଲଗ୍ନ ବୃଷ ଲଗ୍ନ ଲଗ୍ନାଧିପତି ଆପଣଙ୍କର ଶୁକ୍ର ଭାଗ୍ୟ ସ୍ଥାନରେ ପୋଜିସନ୍ ରଖୁଛି ଶୁକ୍ର ସୂର୍ଯ୍ୟ ଶନି ରାହୁର କଞ୍ଜକ୍ସନ୍ ହେଉଛି ସେଥିପାଇଁ ଟିକେ ଷ୍ଟ୍ରଗଲ୍ କରିବେ ଆପଣ ଭାଗ୍ୟାଧିପତି ଶନି ମଧ୍ୟ ଭାଗ୍ୟରେ ପୋଜିସନ୍ ରଖୁଛି ଶନି ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ହେଉଛି ଷ୍ଟ୍ରଗଲ୍ ଅଛି ଆପଣଙ୍କ ହରସ୍କୋପ୍ରେ ଆପଣଙ୍କର ମେଷ ରାଶି ଅଶ୍ୱିନୀ ମେଷ ୱାନ୍ ବାଇ ୱାନ୍ ବହୁତ ଭଲ ଇଣ୍ଡିଭିଜୁଆଲ୍ ଆପଣଙ୍କ ହରସ୍କୋପ୍ରେ ଥାର୍ଡ଼ ହାଉସ୍ରେ ମଧ୍ୟ ବୃହସ୍ପତି ଆପଣଙ୍କର ଉଚ୍ଚ ଅବସ୍ଥାରେ ଅଛି କିନ୍ତୁ ବକ୍ରୀ ହେଇକି କେତୁ ସହିତ କଞ୍ଜକ୍ସନ୍ ଅଛି ସୂର୍ଯ୍ୟର ଶୁକ୍ର ଆପଣଙ୍କର ଚାଲିଛି ବର୍ତ୍ତମାନ ସୂର୍ଯ୍ୟ ଆପଣଙ୍କର ଫୋର୍ଥ ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କର ସିକ୍ସ ହାଉସ୍ର ଲର୍ଡ଼ ବହୁତ ଭଲ ଯୋଗ ଆପଣଙ୍କର ବର୍ତ୍ତମାନ ଆପଣଙ୍କୁ 2020 ସେପ୍ଟେମ୍ବର ପରେ ପରେ ବହୁତ ଭଲ ଆସୁଛି 15 ସେପ୍ଟେମ୍ବର 2020 ପରେ ପରେ ବହୁତ ଭଲ ସମୟ ଆସିବ ଆପଣଙ୍କର କ୍ୟାରିୟର ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ଆପଣ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର ଗୋଟେ ହ୍ୱାଇଟ୍ ସାପିୟର ପିନ୍ଧନ୍ତୁ ଯେଉଁଟାକି 5 କ୍ୟାରେଟ୍ର ଶୁକ୍ରବାର ଦିନ ପିନ୍ଧନ୍ତୁ ଟିକେ ବ୍ଲାକ୍ କଲର୍କୁ ଏଭଏଡ୍ କରନ୍ତୁ ରେଡ୍ କଲର୍କୁ ଏଭଏଡ୍ କରନ୍ତୁ ବହୁତ ଭଲ ଅଛି ଫ୍ୟୁଚର ଆପଣଙ୍କର ଆଜ୍ଞା ଗୁଜୁରାଟରୁ ଜଣେ କଲର୍ ଅଛନ୍ତି ଆଜ୍ଞା ସ୍ୱାଗତ ଜଣାଉଛି କାର୍ଯ୍ୟକ୍ରମକୁ କମ୍ ପ୍ରଶ୍ନ ରହିଛି ରଖନ୍ତୁ ଆଉ ଜନ୍ମ ତାରିଖ ସ୍ଥାନ ଆଉ ସମୟ କୁହନ୍ତୁ ଜନ୍ମ ତାରିଖ ହଉଛି ମୟୂରଭଞ୍ଜ ଜିଲ୍ଲା 22/10/1984 ଓ ସନ୍ଧ୍ୟାବେଳେ ରାତିର ଜନ୍ମ ହେଇଥିନି ଆଉ ସମୟଟା କୁହନ୍ତୁ ଆଜ୍ଞା ସମୟଟା କୁହନ୍ତୁ ସମୟ ରାତି ରାତି କେତେଟା 5:30 ସନ୍ଧ୍ୟା 5:30 ତ ହଁ ସେଇ ସନ୍ଧ୍ୟା 5:30 22/10/1984 ଆଜ୍ଞା କନ୍ୟା ରାଶି ଆଜ୍ଞା ଠିକ ଅଛି କଣ ଜାଣିବାକୁ ଚାହୁଁଛନ୍ତି ମୋର ମାନେ ଆମ ଫ୍ୟାମିଲିର ସ୍ୱାମୀ ସ୍ତ୍ରୀ ଭିତରେ ଡିସ୍ପ୍ୟୁଟ୍ ଚାଲିଛି ଆଉ ମୋ ଦେହ କେହି ଦିନ ଭଲ ନାହିଁ କିଛି ନା କିଛି ତ ହଉଛି ଆଜ୍ଞା ଠିକ ଅଛି ଠିକ୍ ଅଛି ଆଜ୍ଞା ହରସ୍କୋପ୍ ଦେଖିବ ଆପଣଙ୍କର ଲଗ୍ନ ମୀନ ଲଗ୍ନ ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ଜାତକରେ 10th ହାଉସ୍ରେ ପୋଜିସନ୍ ରଖୁଛି ମଙ୍ଗଳ ସହିତ ଯୁକ୍ତ ଅଛି କିନ୍ତୁ ବୃହସ୍ପତି ଆପଣଙ୍କ ହରସ୍କୋପ୍ରେ କେତୁ ସହିତ ଯୁକ୍ତ ଅଛି ନବାଂଶରେ ଯଦି ଦେଖିବା ଆପଣଙ୍କ ହରସ୍କୋପ୍ରେ 8th ହାଉସ୍ରେ ମଧ୍ୟ ଶନି ଆପଣଙ୍କର ବୁଧ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି ଆପଣଙ୍କର 7th ହାଉସ୍ରେ ଚନ୍ଦ୍ରର ପୋଜିସନ୍ ରହୁଛି ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି ସେଥିପାଇଁ ଥଣ୍ଡା ଅଧିକ ରହିବ ଆପଣଙ୍କ ହରସ୍କୋପ୍ରେ ଆପଣଙ୍କ ଜାତକରେ ଆପଣଙ୍କ ହେଲ୍ଥ ଟିକେ ଅସୁବିଧା ରହୁଛି ବର୍ତ୍ତମାନ ସମୟ ରାହୁରେ ମଙ୍ଗଳ ଚାଲିଛି ତ ରାହୁରେ ମଙ୍ଗଳ ଏ ସମୟ ଟିକେ ଏତେ ଭଲ ନାହିଁ ତା ସହିତ ଆପଣ ମ୍ୟାରେଜ୍ ଲାଇଫ୍କୁ ଦେଖିବେ ଆପଣ 7th ହାଉସ୍କୁ ଦେଖିବା 7th ହାଉସ୍ ଲର୍ଡ଼ ଆପଣଙ୍କର ବୁଧ ଆପଣଙ୍କର ଅସ୍ତ ଅଛି ସେଥିପାଇଁ ବର୍ତ୍ତମାନ ଭଲ ସମୟ ଆସିବ 2021 ଜାନୁଆରୀରୁ 9 ଜାନୁଆରୀ 2021 ପରେ ପରେ ଆପଣଙ୍କର ଫ୍ୟୁଚର୍ ଆପଣଙ୍କର ହେଲ୍ଥ ଆପଣଙ୍କର ମ୍ୟାରେଜ୍ ରିଲେସନ୍ସିପ୍ ବହୁତ ଭଲ ଯିବ କାହିଁକିନା ବୃହସ୍ପତି ଆପଣଙ୍କ ଜାତକରେ ବହୁତ ଭଲ ପୋଜିସନ୍ ରଖୁଛି ମ୍ୟାରେଜ୍ର କାରାଗ୍ରହ ବୃହସ୍ପତି ଶୁକ୍ର ମଧ୍ୟ ବହୁତ ଭଲ ପୋଜିସନ୍ ଅଛି ଫ୍ୟୁଚର୍ ବହୁତ ଭଲ ଅଛି ଆପଣ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସାଫାୟର ପିନ୍ଧନ୍ତୁ ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ କ୍ୟାରିୟର୍ ପାଇଁ ହେଲ୍ଥ ପାଇଁ ବହୁତ ଭଲ ରହିବ ଆଜ୍ଞା ଜଳେଶ୍ୱରରୁ ଜଣେ କଲର୍ ଅଛନ୍ତି ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ ନିଜ ପ୍ରଶ୍ନ ରଖନ୍ତୁ ଆଉ ଜନ୍ମ ତାରିଖ ସ୍ଥାନ ଆଉ ସମୟ କୁହନ୍ତୁ ହ୍ୟାଲୋ ଆଜ୍ଞା କୁହନ୍ତୁ ଜନ୍ମ ସ୍ଥାନ ଜଳେଶ୍ୱର ଆଜ୍ଞା ଆଉ ଟାଇମ ହେଲା 1:25 ଡେଟ୍ ଅଫ୍ ବର୍ଥ 9/3/2001 ଆଉ ଥରେ କୁହନ୍ତୁ ଜନ୍ମ ତାରିଖ ହଉଛି 9/3/2001 ଆଜ୍ଞା ହ୍ୟାଲୋ ସମୟ କୁହନ୍ତୁ ସ୍ଥାନ ଜଳେଶ୍ୱର ସମୟ ହଉଛି 1:25 ଦିନ ନା ରାତି ଦିନ ଆଜ୍ଞା କଣ ଜାଣିବାକୁ ଚାହୁଁଛନ୍ତି ମୋର କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛି ଆଜ୍ଞା ଠିକ ଅଛି କଣ ପଢିଛନ୍ତି ସାର୍ ଆପଣ ଆଜ୍ଞା ବିଜନେସ୍ ଅଛି ଆଉ କି ବିଜନେସ୍ କରୁଛନ୍ତି ଗାଡି ବିଜନେସ୍ ଆଚ୍ଛା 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 ଠିକ୍ ଅଛି ଠିକ୍ ଅଛି ଆଜ୍ଞା ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କର 8th ହାଉସ୍ରେ ପୋଜିସନ୍ ରଖୁଛି ଆପଣ ବିଜନେସ୍ କରୁଛନ୍ତି ବିଜନେସ୍ କାର ଗ୍ରହ ବୁଧ ଦେଖିବା ବୁଧ ଆପଣଙ୍କର ବହୁତ ଭଲ କଣ୍ଡିସନ୍ ଅଛି ବୁଧ ଉଚ୍ଚ ଅବସ୍ଥାରେ ଅଛି ବହୁତ ଭଲ ଯୋଗ ଆପଣଙ୍କ ହରସ୍କୋପ୍ରେ 10th ହାଉସ୍କୁ ଦେଖିବା 10th ହାଉସ୍ରେ ଶୁକ୍ର ମଧ୍ୟ ଉଚ୍ଚ ଅଛି ବକ୍ରୀ ଅବସ୍ଥାରେ ଅଛି ସେଥିପାଇଁ ଗାଡ଼ି ବିଜନେସ୍ ଆପଣ କରୁଛନ୍ତି ଠିକ୍ ଅଛି ଆପଣଙ୍କ ବର୍ତ୍ତମାନ ସମୟ ମଧ୍ୟ ଚନ୍ଦ୍ରରେ ରାହୁ ଚାଲିଛି ଯେଉଁଟାକି କଣ୍ଟିନ୍ୟୁ ଆପଣ କରୁଛି 2020 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ 29 ଡିସେମ୍ବର 2020 ପର୍ଯ୍ୟନ୍ତ ସମୟ ଟିକେ ଏତେ ଭଲ ନାହିଁ ତାପରେ ପରେ ମଧ୍ୟ ବହୁତ ଭଲ ସମୟ ଆସିବ 29 ଡିସେମ୍ବର 2020 ପରେ ପରେ ଆପଣ ଯାହା ବି ବିଜନେସ୍ କରୁଛନ୍ତି ବହୁତ ଭଲ ରହିବ କାହିଁକିନା ବୃହସ୍ପତିର ସମୟ ଆସୁଛି ଫିନାନ୍ସ କାରାଗ୍ରହ ବୃହସ୍ପତି ଆପଣଙ୍କର କ୍ୟାରିୟର ଆପଣଙ୍କର ଫିନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ରହିବ ଫ୍ୟୁଚର ଆପଣଙ୍କର ବହୁତ ଭଲ ଅଛି ଆଜ୍ଞା ତେବେ ଆମେ ଯେତିକି କଲର୍ ଆମକୁ ଆଜି କଲ୍ କରିଛନ୍ତି ଆମ ସହିତ କନେକ୍ଟ ହେଇଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇବା ସେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ତେବେ ଆମର ଯେହେତୁ ବିଷୟବସ୍ତୁ ରହିଛି ପୋଲିସ ସର୍ଭିସ୍କୁ ନେଇକି ଏକ୍ଜାମ୍ ଆମେ କ୍ରାକ୍ କରିପାରିବା କି ନାହିଁ ଯଦି କିଏ ଚାହୁଁଛନ୍ତି ତେବେ ତାକୁ ନେଇକି ଆଗକୁ ମଧ୍ୟ ଆଲୋଚନା ଜାରି ରହିବ ଆଜି ପାଇଁ ସମୟ ସରିଛି ରହୁଛୁ ନମସ୍କାର